ଦୁନିଆର ସବୁ ବଢ଼େ ରଗ୍ମଚାନ୍ ଇଠାନେ ଆମର ପରମ୍ପରା ଆର ସଂସ୍କୃତିର ଗାଥା ଝଲ୍ସି। ଇନ ଖାଲି କଳାକାର ଆକ୍ଟିଂ ନାଇଁ କରେ, ଦ୍ୱାପର ଯୁଗର ଗୋଟେ ପାର୍ଟ ବନି ଯାଏସି। ଇନ ଏଗାର ଦିନ ତକ ଚାଲ୍ସି କଂସର ରାଜ, ତାରୁ ତାରୁ ମୁଖ୍ୟ ପାଏସି କଂସ। ଇ ମଚାନ୍ତି ଥରେ ପାଠ କରିଦେଲେ ସାର୍ଥକ ହେଇଯାଏସି ଜୀବନ। ନିଆରା ଯାତ୍ରା ଆମର ବରଗଡ଼ର ଧନୁଯାତ୍ରା। ଆମର ସାଙ୍ଗେ ରହୁନ୍ ଆଜ ରାତ 10:30 ବଜେ ଖାଲି ଅର୍ଗସ ନ୍ୟୁଜ୍ ଥି।